କାଲି ସେ ମୋତେ କହୁଥିଲା ତାର ଅନେକ ଅତୀତ କଥା। କେମିତି ବସିବା, କେମିତି ଖାଇବା ଥିଲା ତାଙ୍କର, କ'ଣ ଅଭ୍ୟାସ ଥିଲା, ବାପା ମା ଭାଇ ଭାଉଜ କେମିତି ଚଳୁଥିଲେ, ସେ ଅନେକ କଥା ମୋତେ କହୁଥିଲା। ଆଉ ସେ ଘର ଭିତରେ ତାଙ୍କର ଥିଲା ଗୋଟିଏ ଘର। ମୁଁ ତାକୁ ପ୍ରଶ୍ନ କରିଥିଲି, ଆରେ ତୁମେ ମୋତେ 2 ବର୍ଷ ହେଲାଣି ସେ ବିଷୟରେ କିଛି କହିନ? ସେ ମୋତେ ଉତ୍ତରରେ କହିଥିଲା, ଜାଣିଛ ଆମର ଗୋଟେ ଘର କାଗଜ ଘର। ବୋଲେ ହା ଏଇ କି ନାମ। କିନ୍ତୁ ସେ ଯେତେବେଳେ ତା'ର କାଗଜ ଘର ବିଷୟରେ ମୋତେ ବର୍ଣ୍ଣନା କରି କହିଥିଲା, ତାପରେ ମୁଁ ବୁଝି ନେଇଥିଲି ସତରେ ସେ କ'ଣ ଥିଲା। ବାପା ତିଆରି କରିଥିବା, ବୋଉ କିଣିଥିବା ସେ କାଗଜ ଘରରେ ଲେଖା ଥିଲା ଅନେକ ସ୍ମୃତି, ଯେଉଁଠି ବର୍ଷାର ଝିପିଝିପି ବର୍ଷା ଭିତରେ ବି ଆମେ ଦେଖୁଥିଲୁ ଆଉ ଭସଉଥିଲୁ କାଗଜ ଡଙ୍ଗା। ହଁ, ଶୋଇବାର ସମୟ ଭିତରେ କେତେବେଳେ ବର୍ଷା ବି ଆସି ଆମ ଉପରେ ପଡ଼ୁଥିଲା, କିନ୍ତୁ ସକାଳୁ ପୁଣି ତାଜା ହେଇଯାଉଥିଲୁ। ବୋଉର ସେ କାନଫୁଲ, ବାପାଙ୍କର ସେ ସ୍ମୃତି ଆମକୁ ଅନେକ ପଛକୁ ନେଇଯାଇଥିଲା। ଭାଇର ପାଠପଢ଼ା, ମୋର ପାଠପଢ଼ା ଭିତରେ ଆମେ ସବୁ କିଛି ହରାଇ ଦେଇଥିଲୁ। କିନ୍ତୁ ସେ ଆମ୍ବ ଗଛର ଆମ୍ବ ଏବେ ବି ଅଛି। ମୋତେ ବି ସେ କହୁଥିଲା, ଜାଣିଛ ଏ କଲିମି ଆମର ଭାରି ମିଠା। ମୁଁ ବି କିଛି ସମୟ ତାକୁ ବୁଝିଲି। ଆରେ ହଠାତ୍ ନଜର ପଡ଼ିଗଲା ସେ ଆମ୍ବ ଗଛ ଉପରେ ଲେଖା ଥିଲା ଯେଉଁଠି କିଛି ପରିଚିତ ଅପରିଚିତଙ୍କର ନାଁ ମଧ୍ୟ। ତାପରେ ମୁଁ ତାକୁ ପଚାରିଥିଲି, ଆରେ ତୁମେ ସବୁ ମୋତେ କହିଲ, କିନ୍ତୁ ଏ ଘର ଏବେ କାହିଁ ନାହିଁ? ସେ ତା ଉତ୍ତରରେ ମୋତେ କହିଥିଲା, ବାପା ପୋତିଥିବା ମଞ୍ଜି ଗଛ ହେଲା ପରେ ସେ ଗଛ ନିଜେ କାଳେ ଆଉ ଗୋଟେ ଘର କରିଛି, ଯେଉଁ ଘରେ ଆମେ ସମସ୍ତେ ରହୁଥିଲୁ। ତା'ର ସ୍ମୃତି ଗୁଡ଼ିକ ଶୁଣି ସାରିଲା ପରେ ମୁଁ ବି ଭାବୁଥିଲି ସତରେ କେତେ ଭଲ ଥିଲା ସେ ସ୍ମୃତି। ଆଉ ସେ ମୋତେ କାଲି କହୁ କହୁ ହଠାତ୍ ତା ଆଖିର କୋଣରୁ 2 ଟୋପା ପାଣି ଝରିଗଲା। ମୁଁ ତାକୁ ପଚାରିଲି, ଆରେ ତୁମେ ତ କହୁଛ କାହିଁକି ଏପରି? ସେ କହିଲା, ଜାଣିଛ ମୁଁ ଆଜି ଭାରି ଖୁସି ଯେ ତୁମେ ଆଜି ମୋତେ ଅନେକ କିଛି ପଚାରିଲ, ଆଉ ଯାହାର ଉତ୍ତରରେ ମୁଁ ତୁମକୁ କଥାରେ ନ କହି ଦେଖେଇଦେଲି। ସେ କୁଡ଼ିଆ ଘର ପାଖରେ ଛୋଟ ଚୁଲିଟେ ବି ଥିଲା। ଆଉ ସେ ଚୁଲିରେ ଆମେ, ଜାଣିଛ ଆମର ବେଶୀ କିଛି ରୋଷେଇ ହୁଏନି, ବହୁତ କମ୍ ରୋଷେଇ ହୁଏ, କିନ୍ତୁ ପେଟ ଭାରି ପୁରିଯାଏ। ସବୁ କଥା ଶୁଣିଲା ପରେ ମୁଁ ବି କିଛି କ୍ଷଣ ରହିଯାଇଥିଲି ସେ ରୋଷେଇ ଘର ପାଖରେ।